ନମସ୍କାର ବନ୍ଧୁଗଣ, ମୁଁ ଅଜୟ, ଆମ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଜାଣିବା ମୋବାଇଲ ମାଧ୍ୟମରେ ନିଜ ଜମି ପଟା କେମିତି ଡାଉନଲୋଡ଼୍ କରିପାରିବେ। ପୁରା ପ୍ରୋସେସ୍ ଜାଣିବାକୁ ଚେଷ୍ଟା କରିବା। ପ୍ରଥମେ ତ କ୍ରୋମ୍ ବ୍ରାଉଜରକୁ ଯାଇ ସର୍ଚ୍ଚ ବାର୍ରେ ଭୁଲେଖ ସର୍ଚ୍ଚ କରିନିଅନ୍ତୁ। ତାପରେ ଭୁଲେଖ ଓଡ଼ିଶା ଏହି ଲିଙ୍କରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନିଅନ୍ତୁ। ତାପରେ ତହସିଲ, ଭିଲେଜ୍, ଆର୍ I circle ଯେଉଁ ଅଛି, ସେଇଟା ଅଟୋମେଟିକ୍ ଫିଲ୍ ହେଇଯିବ। ପ୍ରଥମେ ତ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନିଅନ୍ତୁ। ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ହେଇଥିବ, ଆପଣ ସେଇ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନିଅନ୍ତୁ। ତାପରେ ତହସିଲ ସିଲେକ୍ଟ, ତହସିଲ ଯେଉଁ କହୁଛି, ତହସିଲ ମଧ୍ୟ ସିଲେକ୍ଟ କରିନେବେ। ତାପରେ ଭିଲେଜ୍, ଯେଉଁଟା ଆପଣଙ୍କୁ ଆପଣଙ୍କର ଯେଉଁ ଭିଲେଜ୍, ଯେଉଁ ଗାଁ ଆପଣଙ୍କ, ତାହା ସିଲେକ୍ଟ କରିନିଅନ୍ତୁ। ସିଲେକ୍ଟ କରି ସାରିଲା ପରେ ଖାତା ଖତିଆନ ନମ୍ବର ସିଲେକ୍ଟ, ଖତିଆନ ଯେଉଁ କହିଛି, ଯେଉଁ ଖାତା ନମ୍ବର ଆପଣଙ୍କୁ ସିଲେକ୍ଟ କରିନିଅନ୍ତୁ। ଆପଣଙ୍କର ଖାତା ନମ୍ବର ଯାହା ଥିବ, ସିଲେକ୍ଟ କରିନେବେ। ତାପରେ ଭ୍ୟୁ ଆର୍ ଓ ଆର୍ ଏସ୍ କ୍ଲିକ୍ କରନ୍ତୁ। ଆପଣଙ୍କର ପଟା ବାହାରିକି ରେଡ଼ି। ତାପରେ ଆପଣ ପ୍ରିଣ୍ଟ କରିପାରିବେ। ପ୍ରିଣ୍ଟ କରି ଯାଇକି ସେଭ୍ ମଧ୍ୟ କରିପାରିବେ। ତିନି ଡଟ୍ରେ କ୍ଲିକ୍ କରି ସେଭ୍ ପିଡିଏଫ୍ କରିଦିଅନ୍ତୁ। ତାପରେ ସେଭ୍ କରିନିଅନ୍ତୁ। ଏମିତି ଭାବରେ ନିଜ ଜମି ପଟାକୁ ନିଜ ମୋବାଇଲରେ ହିଁ ଡାଉନଲୋଡ଼୍ କରିପାରିବେ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।